ନିଶ୍ଚିନ୍ତ ଭାବରେ ଆମେ କହିବା ସଫଳତା ଆଣିଛେ ଆପଣ ଦେଖନ୍ତୁ ସମସ୍ତେ ସମଗ୍ର ଭାରତବର୍ଷ ଗ୍ରହଣ କରିସାରିଛି ଏବଂ ଆମେ ଯେଉଁ ସେଣ୍ଟର କରିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତମାନଙ୍କରେ କରିଥିଲେ ତାକୁ ଅନ୍ୟାନ୍ୟ ରାଜ୍ୟମାନେ ଫଲୋ କଲେ ଯେଉଁମାନେ ପ୍ରବାସୀ ଆସିଲେ ତାଙ୍କୁ ରଖିବା ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଥିଲେ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଥିଲା ଯେଉଁଦିନ ଏଇ ବିଧାନସଭା ଚାଲିଥିଲା ଯେତେବେଳେ ଏହାକୁ ଘୋଷଣା କଲେ ଆପଣଙ୍କର ଇଏ ସମ୍ପର୍କରେ ସେତେ ଦିନ ବହୁ ଟା ଟିପ୍ପଣା ଶୁଣିଥିଲେ ବିଧାନସଭାରୁ ପଳାୟନପନ୍ଥୀ ବୋଲି ଶୁଣିବାକୁ ପଡ଼ିଥିଲା ବିରୋଧୀ ଦଳର ବନ୍ଧୁମାନେ କହିଥିଲେ ପଳାୟନପନ୍ଥୀ କରିବା ପାଇଁ ହେଉଛି କରୋନାର ଗୋଟେ ଭୟଟା ସୃଷ୍ଟି କରୁଛନ୍ତି କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନେତା ବି କହିଲେ ଏବଂ ସମଗ୍ର ବିଶ୍ୱ ସ୍ୱୀକାର କଲେ ଆଉ ଜାଣିଛନ୍ତି ଏବଂ ଆମର ଯେଉଁ ଅତ୍ୟନ୍ତ ଦୂରଦୃଷ୍ଟି ସମ ସମ୍ପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିରେ ବହୁତ ଆମେ ସହାୟତା ପାଇଛେ ଯେଉଁଥିରେ ଆମର କାଜୁଆଲିଟି ବହୁତ କମ୍ ଅଛି ରୋଗୀ ସଂଖ୍ୟା ମଧ୍ୟ କମ୍ ଅଛି ଆମେ ସବୁ ଦୃଷ୍ଟିକୋଣରୁ ଆମେ ଯେହେତୁ ପ୍ରସ୍ତୁତ ହେଇଥିଲେ ଆମେ ବହୁତ ସଫଳତା ପାଇଛେ ସମଗ୍ର ବିଶ୍ୱ ଏବଂ ଭାରତବର୍ଷ ମଧ୍ୟ ଏହାକୁ ଉଚ୍ଚ ପ୍ରଶଂସିତ କରିଛି ଏବଂ ଆମଠାରୁ ଆମ ମଡ଼େଲକୁ ଅନେକ ରାଜ୍ୟମାନେ ମଧ୍ୟ ଗ୍ରହଣ କରିଛନ୍ତି ତତ୍କାଳୀନ ଚିଫ୍ ସେକ୍ରେଟେରୀ ଥିଲାବେଳେ ମୁଁ ବସିଛି ତାଙ୍କ ପାଖରେ ବିଭିନ୍ନ ରାଜ୍ୟର ଚିଫ୍ ସେକ୍ରେଟେରୀମାନେ ତାଙ୍କ କଥା ହେଉଥାନ୍ତି ଯେ ଆପଣମାନେ ଯେଉଁ କରିଛନ୍ତି ପ୍ରବାସୀଙ୍କ ପାଇଁ ଯେଉଁ quarantine center what is the uh, way so we have got uh, result